ଛେଣ୍ଡିପଦା ପୁରୁଣାଗଡ଼ ମନ୍ଦିରର ଦାନ ବାକ୍ସ ଚୋରି ଅଭିଯୋଗ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ପୁରୁଣା ବରାଳ ବାଲୁକେଶ୍ୱର ଶିବ ମନ୍ଦିରରୁ ଗତକାଲି ରାତିରେ ଦାନବାକ୍ସ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ, ସବୁଦିନ ଭଳି ମନ୍ଦିର ପୂଜକ ସୁରେଶ ମହାପାତ୍ର ଗତକାଲି ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ପରେ ଠାକୁରଙ୍କ ନୀତିକାନ୍ତି ସାରି ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ। ଆଜି ଭୋର 4ଟା ସମୟରେ ମନ୍ଦିରକୁ ଆସି ମନ୍ଦିର ଦ୍ୱାର ଖୋଲି ସଫାସୁତୁରା କରୁଥିବା ସମୟରେ ମନ୍ଦିରର ଦାନବାକ୍ସ ଚୋରି ହୋଇଥିବା ନେଇ ଦେଖିବାକୁ ପାଇଥିଲେ। ଏନେଇ ମନ୍ଦିରର ଦାନବାକ୍ସ ଚୋରି ହୋଇଥିବା ନେଇ ପୂଜକ ମନ୍ଦିର କମିଟି ସଭାପତିକୁ ଜଣାଇଥିଲେ। ମନ୍ଦିର କମିଟିର ସଭାପତି ଏନେଇ ମନ୍ଦିର ପରିଚାଳନା କମିଟିକୁ ଡାକି ଆଲୋଚନା କରିବା ସହିତ ଦାନବାକ୍ସ ଚୋରି ଘଟଣା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଚଳାଇଛି। ଆପଣଙ୍କ ପରିଚୟ? ମୋ ନାଁ ହେଉଛି ସୁରେଶ ମହାପାତ୍ର। ଆଚ୍ଛା, କ'ଣ ହେଇଛି ଘଟଣା? ଆଜ୍ଞା, ମନ୍ଦିରରେ ମୁଁ ସନ୍ଧ୍ୟା ସୁଇଁ ଦେଇକିନି ଘରକୁ ଗଲି। ରାତି 4 ଯେତେବେଳେ ଆଇଲେ, ଦ୍ୱାର ଘର ଝାଟେଇ ସାରିକି ଯେତେବେଳେ ଦେଖିଲି, ବାକ୍ସଟି ଆଉ ଚୋରି ହେଇଯାଇଛି। କିଏ ନେଇଛି ଆମେ ସେ ଜାଣି ମୁଁ ସାଙ୍ଗେ ସାଙ୍ଗେ ସେଠୁ ଗଲି ଭାରି ତଷ୍ଟିଠି।